ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ନ୍ୟୁଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ନୋଟିଫିକେସନ୍ଟି ଆସିଛି ଓଡ଼ିଶା ସମବାୟ ସମିତି ତରଫରୁ, ଯେଉଁଥିରେ କି ଓଡ଼ିଶାର ପିଲାମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତିର ସୁଯୋଗ ରହିଛି। ତେବେ କେତୋଟି ପୋଷ୍ଟ ଭ୍ୟାକାନ୍ସି ରହିଛି, ସାଲାରି କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସବୁ କିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 20 ମାର୍ଚ୍ଚରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି, ଯାହାକି 15 ଏପ୍ରିଲ୍ ପର୍ଯ୍ୟନ୍ତ ଚାଲିବ। ବେଳେ ପେମେଣ୍ଟ ଫି ମଧ୍ୟ ଅନଲାଇନ୍ ମାଧ୍ୟମରେ ନିଆଯିବ ସେହି ଡେଟ୍ ମଧ୍ୟରେ। ଏକ୍ଜାମ୍ ମଧ୍ୟ ଅନଲାଇନ୍ ମାଧ୍ୟମରେ ହେବ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ହେବ 6 ମାସରେ ଏବଂ ମେନ୍ ଏକ୍ଜାମ୍ 6ରୁ ଜୁନ୍ ମଧ୍ୟରେ ହେବ। ତେବେ ଜବ୍ଟି ରହିଛି ଓଡ଼ିଶାର 17ଟି ସେଣ୍ଟ୍ରାଲ୍ କୋଅପରେଟିଭ୍ ବ୍ୟାଙ୍କ ପାଇଁ। ଦେଖନ୍ତୁ, ପ୍ରଥମେ ରହିଛି ଅନୁଗୁଳ। ଅନୁଗୁଳ ପାଇଁ ଟୋଟାଲ 8ଟି ପୋଷ୍ଟର ଭ୍ୟାକାନ୍ସି ରହିଛି। ଅନୁଗୁଳ ପାଇଁ ଆସ୍କା ପାଇଁ ରହିଛି 18ଟି ପୋଷ୍ଟର ଭ୍ୟାକାନ୍ସି। ବାଲେଶ୍ୱରରେ 18ଟିର ପୋଷ୍ଟ ଭ୍ୟାକାନ୍ସି ଅଛି। ବାଙ୍କିରେ 17ଟି ପୋଷ୍ଟର ଭ୍ୟାକାନ୍ସି ଅଛି। ବରହମପୁରରେ 24ଟି, ଏକ୍ ସର୍ଭିସନ୍ ପାଇଁ ଗୋଟିଏ, ପିଡବ୍ଲ୍ୟୁଡ଼ି ପାଇଁ ଗୋଟିଏ, ଭବାନୀପାଟଣାରେ ସେମିତି 20ଟି, ଏକ୍ ସର୍ଭିସମ୍ୟାନ୍ ପାଇଁ ଗୋଟିଏ, ପିଡବ୍ଲ୍ୟୁଡ଼ି ପାଇଁ ଗୋଟିଏ, ବଲାଙ୍ଗୀର ପାଇଁ 20ଟି, ଏକ୍ ସର୍ଭିସମ୍ୟାନ୍ ପାଇଁ ଗୋଟିଏ, ପିଡବ୍ଲ୍ୟୁଡ଼ି ପାଇଁ ଗୋଟିଏ, ବୌଦ୍ଧ ପାଇଁ 7ଟି, କଟକ ପାଇଁ 30ଟି ପୋଷ୍ଟ, ଏକ୍ ସର୍ଭିସମ୍ୟାନ୍ ପାଇଁ ଗୋଟିଏ, ପିଡବ୍ଲ୍ୟୁଡ଼ି ପାଇଁ ଗୋଟେ ପୋଷ୍ଟ ଭ୍ୟାକାନ୍ସି ରହିଛି। କେଉଁଝର ପାଇଁ 7ଟି, ଖୋର୍ଦ୍ଧା ପାଇଁ 18ଟି, କୋରାପୁଟ ପାଇଁ 23ଟି, ଏକ୍ ସର୍ଭିସମ୍ୟାନ୍ ପାଇଁ ଗୋଟେ, ପିଡବ୍ଲ୍ୟୁଡ଼ି ପାଇଁ ଗୋଟେ, ମୟୂରଭଞ୍ଜ ଜିଲ୍ଲାରେ 10ଟି, ନୟାଗଡ଼ ଜିଲ୍ଲାରେ 11ଟି, ସମ୍ବଲପୁର ଜିଲ୍ଲାରେ 16ଟି ପୋଷ୍ଟ ଭ୍ୟାକାନ୍ସି ରହିଛି। ସୁନ୍ଦରଗଡ଼ରେ 9ଟି, ପୁରୀ ନିମାପଡ଼ାରେ 11ଟି, ଟୋଟାଲ 267ଟି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2ର ପୋଷ୍ଟ ଭ୍ୟାକାନ୍ସି ରହିଛି। ତାପରେ ଅଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2ର, ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2ର ମଧ୍ୟ ସେମିତି ଏହି 17ଟି ଜିଲ୍ଲାରେ ରହିଛି 485ଟି ପୋଷ୍ଟର ଭ୍ୟାକାନ୍ସି। ଏବେ ଦେଖିବା ସିଷ୍ଟମ୍ ମ୍ୟାନେଜରରେ ସେମିତି ରହିଛି, ଏହି 17ଟି ଜିଲ୍ଲାରେ ରହିଛି 34ଟି ପୋଷ୍ଟର ଭ୍ୟାକାନ୍ସି ଟୋଟାଲ ଉପରେ ରହିଛି, ଯେଉଁଟାକି ST ପିଲାଙ୍କ ପାଇଁ ରହିଛି 17ଟି ଏବଂ UR ପିଲାଙ୍କ ପାଇଁ ରହିଛି 17ଟି, ଟୋଟାଲ 34ଟି ପୋଷ୍ଟ ରହିଛି। ତେବେ ଆସନ୍ତୁ ନଜର ପକାଇବା ସ୍କେଲ ପେ ସାଲାରି କ'ଣ ରହିଛି। ସାଲାରି ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ପାଇଁ 9,300 ଟଙ୍କାରୁ 34,800 ଟଙ୍କା ମଧ୍ୟରେ, ଯେଉଁଟାକି ଗ୍ରେଡ୍ ପେ ରହିଛି 4,200 ଟଙ୍କା। ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ରହିଛି 5,200ରୁ 20,200 ମଧ୍ୟରେ ସାଲାରି, ତା ସହିତ ଗ୍ରେଡ୍ ପେ ରହିଛି 2,000 ଟଙ୍କା। ସିଷ୍ଟମ୍ ମ୍ୟାନେଜର ପାଇଁ ରହିଛି 9,300 ଟଙ୍କାରୁ 3,400 ଟଙ୍କା ଏବଂ ଗ୍ରେଡ୍ ପେ ରହିଛି 4,200 ଟଙ୍କା। ତେବେ ଆସନ୍ତୁ ନଜର ପକାଇବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ନା, ଏଲିଜିବିଲିଟି କ୍ରାଇଟେରିଆ ରହିଛି ଦି ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ପାଇଁ ରହିଛି କି ଆପ୍ଲିକେଣ୍ଟ ମଷ୍ଟ ବି ରେସିଡେଣ୍ଟ ଅଫ୍ ଷ୍ଟେଟ୍ ଅଫ୍ ଓଡ଼ିଶା ହୋଇଥିବା ଦରକାର ଏବଂ ଗ୍ରାଜୁଏଟ୍ କରିବା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏଟ୍ କରିଥିବା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ସିଷ୍ଟମ୍ ମ୍ୟାନେଜର ପାଇଁ ମଧ୍ୟ ରହିଛି, ସିଷ୍ଟମ୍ ମ୍ୟାନେଜର ପାଇଁ ସେ ଓଡ଼ିଶାର କ୍ୟାଣ୍ଡିଡେଟ୍ ହୋଇଥିବା ଦରକାର, ଯାହା ସହିତ 60% ମାର୍କ ସହିତ MCA 60% ମାର୍କ ଥିବାର MCA BTECH ୱିଥ୍ କମ୍ପ୍ୟୁଟର ସାଇନ୍ସ ଅର୍ IT ଫ୍ରମ୍ ରିକଗ୍ନାଇଜ୍ଡ ୟୁନିଭର୍ସିଟିରୁ କରିଥିବା ଦରକାର। ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଯିଏକି ଓଡ଼ିଶାର କ୍ୟାଣ୍ଡିଡେଟ୍ ହୋଇଥିବା ଦରକାର, ଏନି ଡିସିପ୍ଲିନ୍ ଯେକୌଣସିଥିରେ ଗ୍ରାଜୁଏଟ୍ କରିବା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଏଠି ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, କ୍ୟାଣ୍ଡିଡେଟ୍ କ୍ୟାନ୍ ଆପ୍ଲାଏ ଫର୍ ଇଚ୍ ପୋଷ୍ଟ ଅଲସୋ, କ୍ୟାଣ୍ଡିଡେଟ୍ 3ଟି ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ଅଲଗା ଅଲଗା ଭାବରେ। ତେବେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି, ଦେଖନ୍ତୁ DCCBS ମେନ୍ଲି ଯେଉଁ ଜିଲ୍ଲାର ପୋଷ୍ଟ ବାହାରିଛି, ଏହାର ଅର୍ଥ ହେଉଛି ଯେଉଁ ଜିଲ୍ଲାର ପୋଷ୍ଟ ବାହାରିଛି ସେହି ଜିଲ୍ଲାର ପିଲାମାନଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ତେବେ ଏଜ୍ କ୍ରାଇଟେରିଆ ଦେଖିବା, ଏଜ୍ କ୍ରାଇଟେରିଆ ରହିଛି 21 ବର୍ଷରୁ କମ୍ ହୋଇନଥିବ, 21 ବର୍ଷରୁ କମ୍ ହୋଇନଥିବ ଏବଂ 32 ବର୍ଷରୁ ଅଧିକ ହୋଇନଥିବ 1/1/2020 ସୁଦ୍ଧା। SC ST EX ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି। ତେବେ ଆସନ୍ତୁ ଦେଖିବା ଏକ୍ଜାମ୍ ସେଣ୍ଟର କ'ଣ ରହିଛି। ଏକ୍ଜାମ୍ ସେଣ୍ଟର ରହିଛି ବାଲେଶ୍ୱରରେ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଗଞ୍ଜାମ, ରାଉରକେଲା, ଢେଙ୍କାନାଳ, ସମ୍ବଲପୁର, କୋଲକାତା, ବିଜୟନଗରମ, ରାୟପୁର ଆଣ୍ଡ ଅଦର ସେଣ୍ଟର୍ସ ଟୁ ବି ଡିସାଇଡେଡ୍ ବାଇ ଅଥରାଇଜ୍ଡ ଲୁକିଂ ଇନ୍ ଟୁ କନ୍ଭିନ୍ସ ଫର୍ ଦ ଆପ୍ଲିକାଣ୍ଟସ୍ ଆଣ୍ଡ ଆଭେଲେବିଲିଟି ଅଫ୍ ରିକ୍ୱାର୍ଡ। ପିଲାମାନଙ୍କର ଆଭେଲେବିଲିଟିକୁ ଦେଖିକରି ଏହି ସେଣ୍ଟର ସହିତ ଅନ୍ୟ ସେଣ୍ଟର ବି ହୋଇପାରେ। ତେବେ ଅନଲାଇନ୍ରେ 20 ମାର୍ଚ୍ଚ 2020ରୁ 15 ଏପ୍ରିଲ୍ 2020 ମଧ୍ୟରେ ଅନଲାଇନ୍ ମାଧ୍ୟମରେ ହିଁ କେବଳ ଆପ୍ଲାଏ କରିପାରିବେ, ଅନ୍ୟ କୌଣସି ପ୍ରକାର ଆପ୍ଲିକେସନ୍ ଆକ୍ସେପ୍ଟେଡ଼ କରାଯିବ ନାହିଁ। ତେବେ ଆସନ୍ତୁ ନଜର ପକାଇବା ଏକ୍ଜାମ୍ ଫି କ'ଣ ରହିଛି। ନା, ଇଚ୍ କାଟାଗୋରି ଅଫ୍ ପୋଷ୍ଟ UR SC BC କ୍ୟାଣ୍ଡିଡେଟ୍ ପାଇଁ 1,000 ଟଙ୍କାର ଏକ୍ଜାମ୍ ଫି ରହିଛି ଏବଂ ଇଚ୍ କାଟାଗୋରି ପୋଷ୍ଟ ଅଫ୍ SC ST କ୍ୟାଣ୍ଡିଡେଟ୍ ପାଇଁ 600 ଟଙ୍କାର ଏକ୍ଜାମ୍ ଫି ରହିଛି, ଯେଉଁଟାକି ବହୁତ ଅଧିକ ରହିଯାଇଛି ବୋଧେ ଲାଗୁଛି ଏକ୍ଜାମ୍ ଫି। ତେବେ ଫ୍ରେଣ୍ଡସ୍, ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମୁଁ PDF ଲିଙ୍କ୍ଟି ଡେସ୍କ୍ରିପ୍ସନ୍ ଦେଇଦେଇଛି, ଡାଉନଲୋଡ଼୍ କରିକି ଚେକ୍ କରିଦିଅନ୍ତୁ।
ভিডিওটি শেষ পর্যন্ত দেখে দেওয়ার বহুত বহুত ধন্যবাদ।